ହ୍ୟାଲୋ ସାଙ୍ଗମାନେ, ଓଡ଼ିଶା ପୋଲିସ ତରଫରୁ ଆସିଲା ମେଲ୍। ଆପଣମାନେ ନିଜ ମେଲ୍ ଚେକ୍ କରିପାରିବେ, ଯେଉଁଥିରେ କି ଯେଉଁ ମେଲ୍ ଆପଣ ରେଜିଷ୍ଟ୍ରେସନ୍ ଟାଇମ୍ରେ ଯେଉଁ ମେଲ୍ଟି ଦେଇଥିଲେ, ସେ ମେଲ୍କୁ ଆପଣଙ୍କର ମେସେଜ୍ ଆସିଯାଇଥିବ। ଆପଣମାନେ ନିଜ ମେଲ୍ରେ ଚେକ୍ କରନ୍ତୁ। ଏ ମେଲ୍ରେ ଉଲ୍ଲେଖ ରହିଛି ଯେ objection window for the written examination of civil constable recruitment will be go live from 1/3/2023 5ଟା PM to 3/3/2023 5ଟା PM. Please check the official website. ଆ ମାନେ ଏଇଆ ଯେ ଆପଣଙ୍କର ଆନ୍ସର୍ କି ଆସିଯାଇଛି ଅଫିସିଆଲ୍ ୱେବସାଇଟ୍ରେ, ଆପଣମାନେ ଚେକ୍ କରିପାରିବେ। ଆପଣମାନଙ୍କୁ ଲାଗୁଛି ଯଦି କେଉଁଟା ଆପଣଙ୍କର ଭୁଲ ରହିଛି, ଯେ ଏଇଟା ମୋର ଠିକ୍ କିନ୍ତୁ ଆନ୍ସର୍ କିରେ ଭୁଲ ରହିଛି, ଆପଣ ସେଇଠି 1/3/2023 5ଟା ପି ଏମ୍ ପରେ ଏଇ ଅଫିସିଆଲ୍ ୱେବସାଇଟ୍ରେ ଯାଇ କମ୍ପ୍ଲେନ୍ କରିପାରିବେ। ଯଦି ଆପଣ କାହାକୁ ଲାଗୁଛି ଯେ ଏଇଟା ମୋର ଭୁଲ ଅଛି ଆନ୍ସର୍ କିରେ, ତ ଆପଣମାନେ କମ୍ପ୍ଲେନ୍ କରିପାରିବେ। ଏଇ ମେଲ୍ରୁ ଜଣାପଡ଼ୁଛି ଯେ ଓଡ଼ିଶା ପୋଲିସର ଯେଉଁ ରେଜଲ୍ଟ, ଫାଇନାଲ୍ ରେଜଲ୍ଟ, ଯେଉଁ ଫିଜିକାଲ୍ କଟଅଫ୍ଟା ନିହାତି 3/3/2023 ପରେ ନିହାତି ଜଲ୍ଦି ପଳେଇ ଆସିବ। କାହିଁକିନା ଏଠି ଉଲ୍ଲେଖ କରିଛି ନା, 3/3/2023 ଭିତରେ ଯାହାର କମ୍ପ୍ଲେନ୍ ଅଛି, ସେମାନେ ଦେଇ କମ୍ପ୍ଲେନ୍ କରିପାରିବେ। ତାପରେ ଆଉ କ'ଣ ଚାହିଁଲେ ବି କମ୍ପ୍ଲେନ୍ କରିପାରିବେନି, କାହିଁକିନା ତାପରେ ଆଉ 2-3 ଦିନ ଭିତରେ ବୋଧେ ସେ ଫାଇନାଲ୍ କଟଅଫ୍ ରେଜଲ୍ଟଟା ଛାଡ଼ିଦେବ। ଯାହାର ବି ଭଲ ରେଜଲ୍ଟ ଅଛି, ତ ସେ ଡେରି ନକରି ଫିଜିକାଲ୍ ପାଇଁ ପ୍ରିପାରେସନ୍ ହୁଅନ୍ତୁ, କାହିଁକିନା ଆପଣଙ୍କ ହାତରେ ବହୁତ କମ୍ ସମୟ ରହିଲା। ସେ ଫିଜିକାଲ୍ ପାଇଁ ଜମା ବି ବେଶୀ ଟାଇମ୍ ଦେବନି ପ୍ରିପାରେସନ୍ ପାଇଁ। ଫାଇନାଲ୍ ରେଜଲ୍ଟ ବାହାର କରିବାର 8-10 ଦିନ ଭିତରେ ଜେଲ୍ ୱାର୍ଡ଼ର ଭଳିଆ ସେ ଫିଜିକାଲ୍ ପାଇଁ ଡାକିଦେବ। ତ ଆପଣମାନେ ଏବେଠାରୁ ଫିଜିକାଲ୍ ପାଇଁ ପ୍ରିପାରେସନ୍ ହୁଅନ୍ତୁ।